kamu mau apa, kamu mau apa dharma ratna ka murti gati na jau nirvana mukya mukya jamle vasitra se tanti ghara konda bale aute ramu ja kole ha mu kali jamle chalo ha e bhaya mukya kon bolta kal rakar bol konda janma janma murti ram pada ya varada janma janma tapi ram ka patra patra mo rakti ये वरदान मत करो कौन पहले कले धर्म चाहिए धर्म चाहिए धर्म काम चाहिए धर्म की ही रमण मुझे राम चाहिए धर्म की ही रमण मुझे राम चाहिए धर्म चाहिए धर्म चाहिए मुझे राम चाहिए ଭରତଙ୍କ ଭଳିଆ ରାମଙ୍କର ପ୍ରିୟ ସତ୍ୟ
संसार कहीं कले जप जप राम संसार समस्त राम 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 जप कर बस राम भरत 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 जप कर तमें भरत कष्ट दब राम सहित मिशा प्रतिबंधक सृष्टि कर राम कोठे तुम स्वर्ग राज्य जी तुम फोस फोस कले कौन कर भरत को सा राम ଭରତ କହିଲେ ଭରତ କଣ କହିଲେ ସୀତା ମୋ ଝିଅ ରାମ ମୋ ଜୋଇ ଏଇଟା ସାନ ଭାଇ କହିଲେ ଜୋଇ କି ଯାହା ଯେମିତି କରିଦେଲେ ଚଳିବ ସାନ ଭାଇ ଭାରି ଠିଙ୍ଗା କହିଲେ ଆମକୁ ଜାଣିଛି ଆପଣ ଦେଖିବେ ଶ୍ୱଶୁର ବାବୁ ଜୋଇ ଯାଇଥିବ ଜୋଇକି ଜଣା କିଛି କହୁନୁ ଖୋର୍ଦ୍ଧା ସାନ ପାଇ ଯାଇଥିବ କହି କଣ କଣ କରିବ ଭାଇ କହିଲେ ଯୋଉ ତମର ଅଛି ସବୁ ପଥର ଅଛି ରାସ୍ତାରେ ପଡିଛି ତାକୁ ତଳକୁ ନେଇ କଅଁଳିଆ ହେଇଯିବ ପୃଥିମାତା କଅଁଳିଆ ହେବ ପରମ ଠେଲେ କହିଲେ ଭଗବାନ ଦେବ ନା କଣ ଖରାଦିନରେ କଲେ ବନସ୍ପତି ମାରିବା କଣ କଲେ ଫୁଲ ଫୁଟ ଫୁଟୁ ତମ ଗଛରେ ଗଛ ଲତାରେ ଫଳ ସବୁ ଫଳୁ କହିଲେ କି ଫଳ ସିଝି ଆଜିକାଲି ଆମ୍ବ ହବ କହିଲେ ହବ କର ଭରତଙ୍କୁ ସହାୟକ ସାଙ୍ଗ ଲୋକମାନେ ଖିଆ ପିଆ କଣ କରିବେ ଫୁଲ ତୋଳିବେ ଫଳ ଖାଇବେ ଅସମୟରେ ଫଳ ଫଳିବାକୁ ଲାଗିଲା ଫୁଲ ଫୁଟିବାକୁ ଲାଗିବ ମାନେ ଯୋଉଟା ରାମଙ୍କ ପାଇଁ ବିରୋଧାତ୍ମକ ଜିନିଷ ଥିଲା ଭରତଙ୍କ ପାଇଁ ସେଗୁଡାକ ମାନେ ଆରାମ ପ୍ରଦେ ଜିନିଷ ବର୍ତ୍ତମାନ ହେଇଗଲା ଭୂତାନ୍ତ ଇଚ୍ଛା ଆଉ ଯେତେବେଳେ ଯାଇକି ପହଞ୍ଚିଗଲେ ରାମଙ୍କ ପାଖରେ ଭରତ ପାହି ନାଥ କହି ପାହି ସେଇଠି କଷି ପଡିଲେ ଗୋସ୍ୱାମୀ କହିଲେ କେମିତି ପଡିଲେ ଭୂତଳ ଲକୁଟ କି ନାହିଁ ଲକୁଟ କହିଲେ ବାଡ଼ି ଜପ୍ତି ବାଡ଼ିଟା ଆମେ ଛାଡ଼ିଦେଲେ ତାହା କିଛି ଆପଣ ଯଦି ଖେଳିବ ଆପଣ ବଳ ପ୍ରୟୋଗ କରିବେ ଏକଡ଼େ ପଡିବି ସେକଡ଼େ ପଡିବି ବାଡ଼ି ତ ଯୁଆଡ଼େ ଛାଡ଼ିବ ସେ ସିଆଡ଼େ ଖସି ପଡିବ ସେ ବାଡ଼ି ଭଳିଆ ଗୋଟେ ଠେଙ୍ଗା ଭଳିଆ ଖସି ପଡିବ କିଛି ସମୟ ପୂର୍ବରୁ ଲକ୍ଷ୍ମଣ କହୁଥିଲେ ଶୁଣିଲେ ଭକ୍ତ ସୂଚନା ଆସୁଛନ୍ତି କହିଲେ ଭାଇ ତମେ ଟିକେ ସରଳିଆ ଲୋକ କରି କିଏ ଦି ଭାଇ ଚତୁରପିଲି ସେନା ଧରିକି ଆସିଲେ ତମକୁ ମାରିବ ୟା ପୂର୍ବରୁ ଘଟଣା ଥିଲା ରାମ କିଛି କହିଲେ ଲକ୍ଷ୍ମଣ କହିଲେ ଆପଣ ଚିନ୍ତା କରନ୍ତୁ ମୁଁ ଏକୁଟିଆ ସେ ଦି ଭାଇ ମାରିବି ଶନିବାରକୁ ମାରିବ ଆପଣଙ୍କ ପାଦ ଛୁଇଁ ସବୁ ତୋରିକି କହୁଛି ରାମ କହିଲେ କଣ ଇଏ ଭକ୍ତକୁ ମାରିବା କଥା କହିଲାଣି ଭକ୍ତ ମୋର ତୃତୀୟ କହିଲେ ଲକ୍ଷ୍ମଣ ଶୁଣ ଗୋଟେ କଥା ନା କଣ କହିଲେ ଆଜି ପର୍ଯ୍ୟନ୍ତ ତୁ ଯେତେ ଥର ରାଗିଥିଲୁ ତତେ କିଛି କରିନି ଜନକଙ୍କ ସଭାରେ ବାହାରିଗଲେ ରାଗି ପ୍ରେମ ସମେତ ନିଜ ନିକଟ ହୋଇଥାଏ ପ୍ରେମ ସହିତ ବସିବ ବାପାକୁ ଦୁର୍ବ୍ୟବହାର କରୁ କିଛି କହିନି କଡା କଥା କହିଥିବ କିନ୍ତୁ ଆଜି ମୋ ପ୍ରାଣ ପ୍ରିୟ ଭରତ ସେ କହିବ
ଶୁଣୁ, ଭଗବାନ ରାମ କହୁଛନ୍ତି ଲକ୍ଷ୍ମଣ ଭରତ ହି ହୋଇକି ରାଜମଦ ବିଜୟ ପଦ ପାଇ କବହୁକି କାଜି ସିକରି ହୀର ସିନ୍ଧୁ ବିନସାଇ କଳାରେ ଅଯୋଧ୍ୟାର ରାଜ୍ୟ ବଡ ଛୋଟିଆ ବିଧି ହରିହର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସବୁ ସାମ୍ରାଜ୍ୟ ଅଛି, ତାକୁ ଯଦି ମୋ ଭରତ ପାଏ ତା ଭିତରେ ରାଜମଦ ସୃଷ୍ଟି ହବନି, ତା ଭିତରେ ମାଧକତା ଆସିବନି, ମୁଁ ଏତେ ବଡ ରାଜ୍ୟ ପାଇଲି ବୋଲି ଭାବିବନି। କାହିଁକି ଜାଣିଛୁ, ମୋ ଭରତ ହଉଛି ଧୀର ସମୁଦ୍ର, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସାମ୍ରାଜ୍ୟ କାଞ୍ଚି ଟୋପାଏ କବି କାଞ୍ଚି ସ୍ୱୀକରଣି। ଆଚ୍ଛା କ୍ଷୀର ସମୁଦ୍ର ଟୋପାଟେ କାଞ୍ଚି ପଡିଲେ କ୍ଷୀର ସମୁଦ୍ର କ୍ଷୀର ଗୁଡା କଣ ଚେନା ହେଇଯିବ? ଚେନା କିଣିଯିବ କିଛି ହବନି। ଲକ୍ଷ୍ମଣ କହିଲେ କହିଲେ ଭାଇ, ମୁଁ ଆପଣ ଭରତଙ୍କୁ ଏତେ ଭଲ ପାଆନ୍ତି ମୁଁ ଜାଣିନଥିଲି, ମୁଁ ତ ଗୋଟେ ଭୁଲ କଥା କହିଥିଲି, ମୋ ଦୋଷ କ୍ଷମା କରୁନି। ରାମ କହିଲେ ଆଜି ଯାଏ କ୍ଷମା କରିଛି, ଆଜି ଆଉ ତୋତେ କ୍ଷମା କରିବି, ଦଣ୍ଡ କରିବି। ଭରତ ମୁଣ୍ଡ ଫାଟିଥିଲେ, କହିଲେ ଭାଇ ଯାହା ଦଣ୍ଡ ଦଉଛନ୍ତି କହିଲେ ଲକ୍ଷ୍ମଣ ତୋତେ ଏଇଆ ଦଣ୍ଡ ମୁଁ ଦଉଛି, ମୁଁ ଯାହା ଜନ୍ମରେ କରୁଛି ଇଏ ଅବତାର ନୁହେଁ, ତୁ ସବୁଥିରେ ଭାବୁଛୁ ଭାଇଟା ସମୟ କାମ ମୁଁ ମାରି ଶୁଣାଇ, ମୁଁ ତୋତେ ଏଇ ଦଣ୍ଡ ଦଉଛି, ଆଗାମୀ ଅବତାରରେ ଆଗାମୀ ଜନ୍ମରେ ତୁ ମୋ ସାନ ଭାଇ ଅନେକ ବଡ ହୁଏ, ତେଣୁ ଯାହା କହିବୁ ମୁଁ ସେୟା କରିବି ବୋଲେ ସେ ରାମଚନ୍ଦ୍ରଜୀ କି। ତେଣୁ ତା ପରବର୍ତ୍ତୀ ଅବତାରରେ ଲକ୍ଷ୍ମଣ ହେଲେ ବଳରାମ, ରାମ ହେଲେ କୃଷ୍ଣ, ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି, ବଳଦେବ ଜୀ ଭଗବାନ କି। ଆଜି ଭଗବାନ ରାମ ବସିଛନ୍ତି ଆଶ୍ରମରେ କୁଟୀର ଭିତରେ, କହିଲେ ମୋ ଭରତକୁ ସନ୍ଦେହ କରୁଥିଲା ଲକ୍ଷ୍ମଣ, ମୁଁ ଜାଣିଛି ଖସି ପଡିଲାଣି ଭରତ, ମତେ କଷ୍ଟ ହଉଛି, ମୋ ଭାଇଟା ଖସି ପଡିଲା ମତେ କଷ୍ଟ ହଉଛି, ଭାରି କଷ୍ଟ ହଉଛି, କିନ୍ତୁ ମୁଁ କିଛି କହିବି। ଲକ୍ଷ୍ମଣ କହିଲା ଯାଏ ଲକ୍ଷ୍ମଣ ଦେଖିଲେ ଭରତ ଖସି ପଡିଲେଣି, ରାମ ବସି ଚିନ୍ତା ସେ କଥାବାର୍ତ୍ତା ହଉଥିଲେ, ଲକ୍ଷ୍ମଣ ଜାଣିକିରି ନିଆ କହିଲେ ଏ ଜାଗାରେ ଭାଇ ଭରତ ଖସି ପଡିଲେଣି, ଇଏ କି ଅଧ୍ୟକ୍ଷ ଆମେ ଭଗବାନ ଇଏ ଜାଣିପାରୁନାହାନ୍ତି ଭରତ ଆଜି ଜୋରେ ପଡ଼ିଲେଣି, ଭରତ ରାମ ଜୟ ଜୟ ରାମ ଜୟ ରାମ ଭଗବାନ ରାମ ଉଠିଲେ କେମିତି ରୋଷଣୀ କଲପ କଲେ, ଉଠେ ରାମ ଶୁଣି ପ୍ରେମ ଆଉ ଉଠିଲେ କେମିତି ନା କହ ପଟ କହି ସଙ୍ଗୀରା, ଚାରିଟା ଜିନିଷ ପଡିବ ଭରତ, ଚାରିଟା ଜିନିଷ ଧର୍ମ ଅର୍ଥ କାମ ପ୍ରତ୍ୟେକ ଛାଡିକିରି ଆସିଥିଲେ, ରାମ ଚାରିଟା ଜିନିଷ ଛାଡିକିରି ଗଲେ, ଆରେ ଆମେ ତ ଗୋଟେ ଜିନିଷ ଛାଡିଲେ ଭଗବାନ ଆମ ଲାଗି ଶହ ଶହ ଜିନିଷ ଛାଡିବାକୁ ପ୍ରସ୍ତୁତ ଅଛନ୍ତି, ଚାରିଟା ଜିନିଷ ଛାଡିଲେ ବୋଲେ ଭଗବାନ ଭାରି କନଫ୍ୟୁଜ ରାମ, କଣ କଣ ଛାଡିଲେ ରାମ କହ ପଟ, ପଟ ମାନେ ଦକ୍ଷ ଦେଶରେ ଯୋଉ ବଳକଳିଥିଲେ ନିଃସଙ୍ଗ ଧନୁ ତୀରା, ତୁଣୀର ଛାଡିଦେଲେ ସର ଛାଡିଦେଲେ ଧନୁ ଛାଡିଦେଲେ ଉପାୟ, ସାଧୁ ସତ ମାନେ କହିଲେ ଏଇଟା ଭଲ ଲକ୍ଷଣ ନୁହେଁ, ଭଗବାନଙ୍କ ଦେହରେ ବସ୍ତ୍ର ପଡିଯିବା ଅସ୍ତ୍ରଶସ୍ତ୍ର ପଡିଯିବା, କହିଲେ ନାଇଁ ଇଏ ଭଗବାନଙ୍କୁ ଭଲ କାମ ନା କଣ ପାଇଁ, କହିଲେ ଭଗବାନ ଛାଡିନାହାନ୍ତି ନା, କହିଲେ ଅସ୍ତ୍ରଶସ୍ତ୍ର ଗୁଡା କହି କହିଲେ ଭରତଙ୍କ ଭଳିଆ ଭକ୍ତ ଇଏ ପଡିଛନ୍ତି ଭୂଇରେ, ଆମେ ଏମିତି କଣ ବିହାଇ ପୁରାଇ ଭଗବାନଙ୍କ ଉପରେ ପଡିବା ନା, ଆମେ ବି ଭୂଇରେ ପଡିବା, ଏଡ଼େ ବଡ ଭକ୍ତ ଭୂଇରେ ପଡିଛି, ଜଣେ ସାଧୁ କହିଲେ ସେ ଯୋଗୁଁ ଭଗବାନ ଛାଡ଼ିନି ନା, ଭଗବାନ କହିଲେ ଆପଣମାନେ ଦେଖିଥିବେ ଆଗକାଳ ଆଜିକାଲି ତ ହଉନି, ଆଗକାଳ ଯୋଉ ଯାତ୍ରା ପାଟି ସବୁ ରଜା ରଜା ଯୁଦ୍ଧ ହଉଥିଲା, ଐତିହାସିକ ପୌରାଣିକ ବିଷୟ ସବୁ ହଉଥିଲା, ସେଥିରେ କଣ ହୁଏ ଯୋଉ ରାଜା ହାରିଯାଏ ସେ ତା ଅସ୍ତ୍ର ସମର୍ପଣ କରିଦିଏ,
ଭଗବାନ କହିଲେ ଯୋଉ ପ୍ରେମର ଯୁଦ୍ଧ ଚାଲିଥିଲା ଭରତ ଆଉ ଉଠେ ମୁଁ ପରାସ୍ତ ହେଲି ପରାସ୍ତ ପାଇବ କଣ ଅସ୍ତ୍ର ଥିବ ତେଣୁ ଗୋଟେ ତଳେ ପକେଇ ଦେଇକି ଯାଉଛି ଜଣେ ଭକ୍ତ କହିଲେ ଅସ୍ତ୍ର ଶସ୍ତ୍ର ସିନା ପକେଇଦେଲେ ପଟଟା କାହିଁକି ପକେଇଲେ ବକ୍ଷ ଦେଶରେ ଯୋଉ ଉତ୍ତରୀୟଟା ପକେଇଥିଲେ କହିଲେ କଥା କଣ କି ଭଗବାନ ରାମ ଭାବିଲେ ମୁଁ ଭରତକୁ ମୁଁ ଯେତେବେଳେ ଆଲିଙ୍ଗନ କରିବି ତା ବକ୍ଷରେ ମୋ ବକ୍ଷ ଲାଗିବ ତା ଛାତିରେ ମୋ ଛାତି ଲାଗିବ ଏଟା ଯଦି ଥିବ ତାହେଲେ ତା ଛାତିରେ ମୋ ଛାତି ଲାଗିବ ଏଇଠି ଯୋଉ ପକେଇ ଦେଇକରି ଗଲେ ଭଗବାନ କୃଷ୍ଣ ବିଷ୍ଣୁଙ୍କୁ ମାରିବାକୁ ଯେତେବେଳେ ଏବେ ଭକ୍ତ ହଉଥିଲେ କାଲି ଏବେ ସମୁଦ୍ରରେ ଟିକେ ଶୀଘ୍ର ଆମେ ଆଲୋଚନା କରୁ ସେତେବେଳେ ବିଷ୍ଣୁଙ୍କ ପାଖରେ ଚକ୍ର ଧରିକି ଗୋଳେଇଥିଲେ ମହାଭାରତ ଯୁଦ୍ଧରେ ସେତେବେଳେ ଶନି ମୃତପତି କଣ କରିଥିଲେ ନିଜ ପୁତ୍ରକୁ ଛାଡି ଦେଇକି ଯାଇଥିଲେ ଭଗବାନ ଯେତେବେଳେ ପରମ ଭକ୍ତ ମାନଙ୍କ ପାଖକୁ ଯାଆନ୍ତି ଉତ୍ତରକୁ ଆଉ ତାଙ୍କର ରହେନି ଉତ୍ତରୀୟକୁ ଛାଡି ଦେଇ ପଳାନ୍ତି କୃଷ୍ଣ ଯେତେବେଳେ ଯାଇଥିଲେ ସୁଦାମାନଙ୍କ ପାଖକୁ ଉତ୍ତରୀୟକୁ ଛାଡି ଦେଇକି ଯାଇଥିଲେ ଆଜି ରାମ ଉତ୍ତରୀୟକୁ ଛାଡି ଦେଇକି ଭରତଙ୍କ ପାଖକୁ ଯାଉଛନ୍ତି ଭରତଙ୍କୁ ଉଠଉଛନ୍ତି ଭରତ ଉଠୁନାହାନ୍ତି ଭରତ କଣ କହୁଛନ୍ତି କହିଲେ ପ୍ରଭୁ ମୋରେ ଚିତା ନା ପ୍ରଭୁ ମୋରେ